ପଞ୍ଚାୟତ ନିର୍ବାଚନରେ ଦଳର ବିପୁଳ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ତଥା ଦଳର ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆମର ଏହି ଅସାଧାରଣ ଓ ଅଦ୍ଭୁତପୂର୍ବ ସଫଳତା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାବାସୀ ପୁଣି ଥରେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହି ବିଜୟ ଗଣତାନ୍ତ୍ରିକ ନିର୍ବାଚନରେ ନୂଆ ରେକର୍ଡ ସୃଷ୍ଟି କରିଛି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ, ଓଡ଼ିଶାର ସବୁ ଅଞ୍ଚଳର ଜନସାଧାରଣ ଏହି ନିର୍ବାଚନରେ ସମାନ ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ଏହି ଆଶୀର୍ବାଦ ଓ ସ୍ନେହ ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପଞ୍ଚାୟତ ନିର୍ବାଚନରେ ଆମର ଏହି ଅସାଧାରଣ ଓ ଅଭୂତପୂର୍ବ ସଫଳତା ପାଇଁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ପୁଣି ଥରେ ଆମ କାମ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ଏହି ବିଜୟ ଡେମୋକ୍ରାଟିକ୍ ଇଲେକ୍ସନରେ ନୂଆ ରେକର୍ଡ ସୃଷ୍ଟି କରିଛି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ଓଡ଼ିଶାର ସବୁ ଅଞ୍ଚଳର ଜନସାଧାରଣ ଏହି ନିର୍ବାଚନରେ ସମ୍ମାନ ଭାବରେ BJDକୁ ଆଶୀର୍ବାଦ କରିଛନ୍ତି। ଏହି ଆଶୀର୍ବାଦ ସ୍ନେହ ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଉଛି। ମୁଁ ଧନ୍ୟବାଦ ଦେଉଛି ଆମର କର୍ମୀମାନଙ୍କୁ ଯେଉଁମାନେ ଦିନ ରାତି ଏକ କରି ନିଜରେ ସୁଖ ସୁବିଧା ତ୍ୟାଗ କରି ଆମର ସରକାରଙ୍କର ନୀତି ଓ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଏ ସଫଳତା ହେଉଛି ଆପଣମାନଙ୍କର, ଯେଉଁମାନେ ଘରକୁ ଘର ବୁଲି ପ୍ରଚାର କରି ଲୋକଙ୍କୁ ବୁଝାଇଛନ୍ତି। ଏ ସଫଳତା ହେଉଛି ଓଡ଼ିଶାବାସୀଙ୍କର, ଯେଉଁମାନେ ଆମର ଗଭର୍ନାନ୍ସ ଉପରେ ଆସ୍ଥା ରଖିଛନ୍ତି। ଫାଇନାଲି ଇନ୍ ଏ ଡେମୋକ୍ରାସି ଦ ପିପୁଲ୍ସ ଭଏସ୍ ଇଜ୍ ସୁପ୍ରିମ୍, ଏବଂ ରାଜ୍ୟର ସବୁ ପଞ୍ଚାୟତରେ ଜନମତ ସ୍ପଷ୍ଟ ଓ ଅନଆମ୍ବିଗୁଅସ୍ ହେଉଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଏହି ମତକୁ ନମ୍ରତା ସହ ଗ୍ରହଣ କରିଛନ୍ତି। ଆମେ ଆମର ଭଲ କାମ ଜାରି ରଖିବୁ। ବର୍ତ୍ତମାନ ଅର୍ବନ୍ ଇଲେକ୍ସନର ସମୟ ଆସିଛି। ଆପଣ ଜାଣନ୍ତି ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ କେତେ ଅପପ୍ରଚାର କରିଛନ୍ତି, ମୋ ସରକାରକୁ ବଦନାମ କରିବା ପାଇଁ ମିଛ କାହାଣୀ ଓ ନେଗେଟିଭ ପଲିଟିକ୍ସ କରିଛନ୍ତି। କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଆଗାମୀ ଅର୍ବନ୍ ଇଲେକ୍ସନରେ ମଧ୍ୟ ସେମାନେ ପୁଣି ଥରେ ସେହିଭଳି ଅପପ୍ରଚାର କରିବେ, ଲୋକଙ୍କ ଆଗରେ ବିରୋଧୀ ଦଳଙ୍କୁ ଅପପ୍ରଚାରର ମୁଖା ଖୋଲିବା ହେଉଛି ଆମ ଦଳର ପ୍ରତିକର୍ମୀ ଭାଇ ଭଉଣୀମାନଙ୍କର ଦାୟିତ୍ୱ। ଆମେ ପଜିଟିଭ୍ ପଲିଟିକ୍ସରେ ବିଶ୍ୱାସ କରୁ। ସକାରାତ୍ମକ ରାଜନୀତି, ଟ୍ରାନ୍ସଫର୍ମେଟିଭ୍ ଗଭର୍ଣ୍ଣାନ୍ସ ଏବଂ ଲୋକଙ୍କ ଏମ୍ପାୱାରମେଣ୍ଟ ହେଉଛି ଆମର ଅଲବାକ୍। ଅର୍ବନ୍ ଏରିଆ ଅନେକ ଭଲ କାମ ହୋଇଛି। ସହରର ଗରିବ ଲୋକଙ୍କ ପାଇଁ ଜଗା ମିଶନ ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି। ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି ଇନ୍ଡୋର୍ ଷ୍ଟେଡିୟମ, ଭଲ ପିଇବା ପାଣି ଠାରୁ ଆରମ୍ଭ କରି ମଡର୍ଣ୍ଣ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ସ
ମିଶନ ଛାତ୍ରୀର ମା ମାନଙ୍କ ପାଇଁ ରୋଜଗାର ନୂଆ ନୂଆ ସୁଯୋଗ, ୱାର୍ଲଡ ଲେଭେଲରେ ଭିତ୍ତିଭୂମି ଓ ନାଗରିକ ସୁବିଧା ଏବଂ ଅନଲାଇନରେ ମ୍ୟୁନିସିପାଲ ସେବା, ନାଗରିକ ମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ଆମର ସବୁ କାର୍ଯ୍ୟକ୍ରମ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଠାରୁ ଆରମ୍ଭ କରି ଆପାର୍ଟମେଣ୍ଟର ମାଲିକ ମା ମାନଙ୍କୁ ଠାରୁ ଆରମ୍ଭ କରି ଶିଶୁ ତଥା ଯୁବକ ସମାଜ ସମସ୍ତଙ୍କ ଏମ୍ପାୱାରମେଣ୍ଟ ପାଇଁ ଆମେ କମିଟମେଣ୍ଟର ସହ କାମ କରୁଛୁ। ଏହିସବୁ କାର୍ଯ୍ୟକ୍ରମକୁ ଆମକୁ ଲୋକଙ୍କ ପାଖକୁ ନେଇ ଯିବାକୁ ହେବ। ବିରୋଧୀ ଦଳଙ୍କ ମିଛ ଓ ନେଗେଟିଭ ପଲିଟିକ୍ସକୁ ଆମର ସମସ୍ତଙ୍କ ଓ ସଟ୍ ଉଦ୍ୟମକୁ ଜରିଆରେ ହିଁ ମୁକାବିଲା କରିବାକୁ ପଡ଼ିବ ଓ ନେଗେଟିଭ ପଲିଟିକ୍ସକୁ ଆମର ସମସ୍ତଙ୍କ ଓ ସଟ୍ ଉଦ୍ୟମକୁ ଜରିଆରେ ହିଁ ମୁକାବିଲା କରିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ ପଞ୍ଚାୟତ ଇଲେକ୍ସନ୍ରେ ଆପଣମାନେ ଯେପରି କଠିନ ପରିଶ୍ରମ କରିଥିଲେ, ଅର୍ବାନ ଇଲେକ୍ସନ୍ରେ ମଧ୍ୟ ସେହିପରି ଉଦ୍ୟମ ଜାରି ରଖିବେ। ଆମେ ପୁଣି ଥରେ ଲୋକଙ୍କ ଆସ୍ଥା ଓ ଆଶୀର୍ବାଦ ଲାଭ କରିପାରିବା ଏବଂ ବିରୋଧୀ ଦଳକୁ ଦେଖାଇଦେବା ଯେ ମିଛ ଓ ଛଳନାରେ ରାଜନୀତି ଓଡ଼ିଶାରେ କାମ କରିବ ନାହିଁ। ମୁଁ ସବୁବେଳେ କହି ଆସିଛି, ରାଜନୀତିର ଅର୍ଥ କେବଳ କ୍ଷମତା ନୁହେଁ। ଗୋଟିଏ ଗଣତନ୍ତ୍ରରେ ଲୋକମାନେ ହିଁ ହେଉଛନ୍ତି କ୍ଷମତାର ସ୍ରୋତ। ରାଜ୍ୟର ସବୁଠାରୁ ଦୁର୍ଗମ ଅଞ୍ଚଳରେ ରହିଥିବା ସାଧାରଣ ଲୋକଟିର ବିଶ୍ୱାସ ହେବା ଦରକାର ଯେ ବିଜୁ ଜନତା ଦଳ ସବୁବେଳେ ତାର କଲ୍ୟାଣ ଏବଂ ତାର ଏମ୍ପାୱାରମେଣ୍ଟ ପାଇଁ କାମ କରୁଛି। ଏ ବ୍ରତକୁ ହିଁ ଆପଣମାନଙ୍କୁ ଲୋକମାନଙ୍କୁ ପାଖରେ ପହଞ୍ଚାଇବାକୁ ହେବ। ଏହି ଅଭୂତପୂର୍ବ ଜନାଦେଶ ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଓ ଆପଣମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ମୋର ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ରିପୋର୍ଟ ସକାଳ ଖବର।